ଚିକେନ୍ ମଟନ୍ ମାଛ ଖାଇକି ବୋର୍ ହେଇଗଲେଣି କି ନିହାତି ଅଣ୍ଡା ଆଳୁର ରେସିପିଟି ତିଆରି କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, କାହିଁକିନା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ହି ଟେଷ୍ଟ ଲାଗିବ। ନିହାତି କରିକି ଏମିତି ଖାଆନ୍ତୁ। ଭଲ ଲାଗିଲେ ମୋତେ ନିହାତି କହିବେ। ଚାଲନ୍ତୁ ଆମେ ଆଜି ଅଣ୍ଡା ଆଳୁର ରେସିପିଟି ବନେଇବା। ଭଲ ଲାଗିବ ନିହାତି ଆପଣ ସମସ୍ତଙ୍କୁ। ଏଠି କିଛି ସିଝା ଅଣ୍ଡାକୁ ଏମିତି କଢ଼େଇରେ ଭାଜି ନେଉଛି କିଛି ହଳଦୀ ଦେଇକି। ଆପଣମାନେ ହଳଦୀ ଗୋଳେଇକି ଅଣ୍ଡାରେ ନେଇପାରିବେ, ନହେଲେ ତ ଏମିତି ତେଲରେ ବି ଦେଇପାରିବେ। ଏଠି ହେଇଗଲାଣି ଆମର। ଏଠି କାଢ଼ି ନେଇଛି ଅଣ୍ଡାକୁ। ମୁଁ ଏମିତି କିଛି ଚୋପା ଛଡ଼େଇକି ଆଳୁକୁ ଦୁଇ ଫାଳ କରିକି ଭାଜି ନେଉଛି। ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ଆଳୁଟା ଟିକେ ସିଝିବ। କିଛି ଲୁଣ ଦେଇଦେଇଛି ସେଇଥିରେ, ଦେଖିପାରୁଥିବେ। ଆମେ 5 ମିନିଟ୍ ପାଇଁ ଏଇଟାକୁ ଘୋଡ଼େଇ ନେବା, ଆଳୁଟା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଆଳୁ ଏବେ ଆମର ରେଡ଼ି ହେଇଯାଇଛି। ବାହାର କରିଦେବା। ସେଇ କଢ଼େଇରେ କିଛି ତେଲ ନେଇଯିବା, କିଛି ଚିନି ନେଇଯିବା। ଚିନିଟା ଟିକେ କଲର୍ ଆସିବ ଆମର ତରକାରୀରେ, ବହୁତ ହି ବଢ଼ିଆ ଲାଗିବ ବି। ଚିନି ନେଇଯାଇଛି। କିଛି ଗୋଟା ଶୁଖିଲା ଲଙ୍କା, ଜିରା, ତେଜପତ୍ର ଗୋଟେ ଏମିତି ନେଇଯାଇଛି। 4ଟା ପିଆଜକୁ ଏମିତି ମେସିନ୍ରେ ଚପରରେ ଏମିତି ଚପ୍ କରିଦେଇଥିଲି, ତାକୁ ଏମିତି ସବୁ କିଛି ନେଇଯାଇଛି। ଆମେ ଏଇଟାକୁ ଭଲରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଚଲେଇବା। ପୋଡ଼ିବାନି, ପୋଡ଼ିଲେ ଭଲ ଲାଗିବନି। ଏମିତି ଟିକେ ଟିକେ ତା'ର ରହିଯାଇଥିବ, ଚଲେଇକି କରିବେ। ଏଇଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି, କଲର୍ ଆସିବ ବଢ଼ିଆ, ଭଲ ବି ଲାଗିବ। କିଛି ଅଦା ରସୁଣ ପେଷ୍ଟ, ଗୋଟା ଧନିଆ, ଶୁଖିଲା ଲଙ୍କା, ଜିରାକୁ ଏମିତି ପେଷ୍ଟ କରିକି ନେଇଯାଇଛି। ବଢ଼ିଆ ଲାଗିବ ଏମିତି ଦେବେ। ମୁଁ ଟିକେ ଅଧିକା ନେଇଛି, କାହିଁକିନା ଗ୍ରେଭି ହେବ ଗରମ ଭାତରେ ଖାଇବା ପାଇଁ। ଭଲ ଲାଗିବ ବି ଆପଣମାନଙ୍କୁ। ସବୁଥିରେ ଆପଣ ଏଇଟା ଖାଇପାରିବେ। ଗରମ ଭାତ ହଉ, ରୁଟି ହଉ, ନାନ୍ ହଉ, ପରଟା ହଉ, ସବୁଥିରେ। ମସଲାଟା ସିଝିବା ପାଇଁ ଏଇଠି ମୁଁ କିଛି ପାଣି ଆଡ଼୍ କରିଦେଇଛି, କାହିଁକିନା ମସଲାଟା ଆମର ଭଲ ଭାବରେ ଟିକେ ସିଝିବ, ନହେଲେ ଭଲ ଲାଗିବନି। କିଛି ଏଇଠି ହଳଦୀ ଆଡ଼୍ କରିଦେଉଛି, କିଛି ଚିକେନ୍ ମସଲା ଆଡ଼୍ କରିଦେଉଛି। ଦେଖିପାରୁଥିବେ, କାହିଁକିନା ଚିକେନ୍ ମସଲା ଦେଲେ ବହୁତ ହି ବଢ଼ିଆ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଚିକେନ୍ ମସଲା ଦେଇଦେଇଛି। ବାସ୍ ଆମେ ଏବେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା 5 ମିନିଟ୍ ପାଇଁ ଏଇଟା ସିଝିଯିବ ମସଲାଟା ଟିକେ। ମସଲାରୁ ଏମିତି ତେଲ କିଛି ବାହାରି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିବ। ନିହାତି ଏମିତି କରନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟରେ କହିବେ। କିଛି ଭୁଲ ରହିଯାଇଥିଲେ ବି ନିହାତି କହିବେ। ଏମିତି କଲର୍ ଆସିଯାଇଛି। ଆମେ ଭାଜି ରଖିଥିବା ଆଳୁକୁ ଏବେ ଗୋଟା ସବୁ କିଛି ଦେଇଦେବା ସେଇଥିରେ, କାହିଁକିନା ଆଳୁଟା ଟିକେ ସିଝିବ, ସେଇଥିପାଇଁ ମୁଁ ମସଲାରେ ଆଗ ଆଡ଼୍ କରିଦେଇଛି। ସେଇଟା ସିଝିକି ଟିକେ ରହିଯିବ। ଆମେ ଟିକେ ଗରମ ପାଣି ଆଳୁରେ ବି ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିଦେଇକି ଘୋଡ଼େଇ ଦେବା। ଦେଖିପାରୁଥିବେ ତେଲ ବାହାରି ଯାଇଛି, ଆଳୁ ବି ଆମର ଅଲମୋଷ୍ଟ ସିଝି ଯାଇଛି। ଏବେ ଆମେ କିଛି ଗରମ ପାଣି ଦେଇକି ଆଳୁରେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆମର ଅଣ୍ଡା ପାଇଁ ଗ୍ରେଭି ତିଆରି କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ନିହାତି କରିକି ଖାଆନ୍ତୁ। ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଖାଆନ୍ତୁ ଏମିତି କରିକି। ଦେଖିପାରୁଥିବେ ଏମିତି ଫୁଟିଗଲାଣି ଆମର ଝୋଳଟି। ଏବେ ଆମେ ଭାଜି ରଖିଥିଲେ ଯେଉଁ ଅଣ୍ଡା, ସବୁକୁ ଏମିତି ଗୋଟା ଗୋଟା କରିକି ସେଥିରେ ଦେଇଦେବା। କିଛି ବି ଭାଙ୍ଗିବେନି, ଏମିତି ଧୀରେ ଧୀରେ କରିକି ଦେବେ, ନହେଲେ ତ ସବୁ ଏକାବେଳେ ଦେଲେ ସବୁ ଫାଟିଯିବ, ଭଲ ଲାଗିବନି। ତା କେଶର ସବୁ ମିଶିଯିବ। ଆମର ପୁରା ରେଡ଼ି ହେଇଗଲାଣି। ଆମେ ଖାଲି ଏଇଟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଟିକେ ଫୁଟିଯିବ, ଅଣ୍ଡାଟା ଗ୍ରେଭିରେ ମିଶିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଟିଯାଇଛି। ବହୁତ ହି ବଢ଼ିଆ ଲାଗିବ। ଫୁଟିଯାଇଛି। ଏମିତି କିଛି ଗ୍ରେଭି ରଖିବେ, ଅଧିକା ପାଣି ରଖିବେନି କି ଅଧିକା ଶୁଖା କରିବେନି। ଦେଖିପାରୁଥିବେ ଏତିକିରେ ରଖିବେ, ଭଲ ଲାଗିବ। ଏଠି କିଛି ଗୋଟା ଗରମ ମସଲାକୁ ନେଇଯାଇଛି, ସେଇଟା ଆମେ ଆଡ଼୍ କରିଦେଇଛି। କିଛି ଗୋଟା ଧନିଆକୁ ଆଡ଼୍ କରିଦେଇଛି। ଧନିଆ ଏବେ ତ ସିଜିନ୍ ଚାଲିଛି, ଧନିଆ ମିଳୁଥିବ, ଆପଣମାନେ ଏମିତି ଆଡ଼୍ କରିପାରିବେ।